नंडा नंडा बोर्ड दो जो चू हाय हाय गलू हाय नंडा जो चू बोर्ड दो हाँ टाटा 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 बोर्ड दो की बिकॉला बोर्ड दो बिल की बिकॉला हो ची केड़ा वड़ा घोटर कटा आओ से कितने बड़े बोटो देश आरो नागरिक हो उड़ी नंडा जोड़ दबो ଭୋଟ ଦେବାକୁ ଯିବ ବୋଲି ନିଦ ନାହିଁ ଆଏ ନା ଆଏ ସିଏ ତ ବାହାରିନି ତୁ କାଇଁ ବାହାରି ବସିଲୁ ରେଡ଼ି ହେଇକି ବସିପଡ଼ିଲା କାହାକୁ ଦେବୁ ତତେ ଦିଆହଉଥିଲା ତୁ ଆଜି ଯାଇକି ଦେବୁ କାହାକୁ ଦେବୁ କହୁନି ଟିକେ କହିବୁନି ବିଜେଡ଼ି ତୋର ଆଜିଠୁ କାମ ଖତମ ଯାଉନୁ ଭାଇ ଇଏ ପୁରା ରେଡ଼ି ହେଇକି ବସି ପଡ଼ିଲାଣି ସିଏ ତୁ ମାନେ ଉଠିଲୁ ଏବେ ସିଏ ପୁରା ଭୋଟ ଦେବାକୁ ଯିବ ବୋଲି ପୁରା ରେଡ଼ି ସିଏ ପୁରା ରେଡ଼ି ତ ଫ୍ରେଣ୍ଡସ୍ ଦେଖନ୍ତୁ ମାନେ ଆମେ ସବୁ ପଳେଇ ଆସିଲୁ ଭୋଟ ଦେବା ପାଇଁ ମୁଁ ବୋଉ ଭାଇ ବାବା ସମସ୍ତେ ଆଉ ଆମ ଗାଁର ସବୁ ଲୋକ ଆସିଛନ୍ତି ଆମ ହାଇସ୍କୁଲରେ ଭୋଟ ଦିଆହେଉଛି ଦେଖନ୍ତୁ ଆମ ସ୍କୁଲର ମାନେ ଫ୍ରଣ୍ଟରେ ଦେଖନ୍ତୁ ଆମ ସ୍କୁଲ ମାନେ ସ୍କୁଲର ହିଁ ଗାର୍ଡ଼େନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଏବେ ତ କିଛି ନାହିଁ କୋଭିଡ଼ ପାଇଁ ଯେଉଁ ବନ୍ଦ ହେଇଯାଉଛି ତା'ର କେୟାର ନେଇପାରୁନାହାନ୍ତି ବୋଧେ ଆମେ କିନ୍ତୁ ଥିଲାବେଳେ ଆମେ ସବୁ ମାନେ ବଗିଚାର ଆମେ ସବୁ କାମ କରୁ ତ ବହୁତ ସୁନ୍ଦର ଥିଲା ଏବେ ତ ମନ ଦୁଃଖ ଲାଗୁଛି ଦେଖିକି ଏବେ ମାନେ କିଛି ବି ନାହିଁ ଯେଉଁ ଗାର୍ଡ଼େନ ଥିଲା ଏବେ କିଛି ବି ନାହିଁ ପଳେଇ ଆସିଲେ ଭୋଟ ଦେଇକି ଆଉ ଆଜ୍ଞା ଆପଣଙ୍କର ଆଜି ୱାର୍ଡ଼ ମେମ୍ବରରୁ କେମିତି ଲାଗୁଛି ଫିଲିଙ୍ଗସଟା କ'ଣ ଆମେ ପୁରୁଣା ହେଲୁ ଆଉ ନୂଆ ହେଲୁ ସେମାନେ ସବୁ ଦେଶର କାମ କରିବେ ଆଉ ଦେଶର ଗାଁର ତୁ କ'ଣ କରିଛୁ କରିଛି ଆଉ ତୁ କ'ଣ ବତା ହେଇଛି ଇନ୍ଦିରା ଦେଇଛି ଆଉ କେଉଁଠି ଜାଗା ମିଳୁନି
ଫ୍ରେଣ୍ଡସ୍ ଫାଇନାଲି ଏବେ ମୁଁ ବି ଭୋଟ୍ ଦେଇ ଦେଇକି ପଳେଇ ଆସିଲି। ଦେଖନ୍ତୁ ସମସ୍ତେ, ମାନେ ଏଇଟା ମୋର ଫାଷ୍ଟ ଭୋଟ୍ ଥିଲା, ମାନେ ପଞ୍ଚାୟତ ପାଇଁ ଫାଷ୍ଟ ଭୋଟ୍ ଥିଲା, କିନ୍ତୁ 2019 ଦେଇଥିଲି, ମାନେ ଆମ MLA ପାଇଁ ଦେଇଥିଲି, MLA ଭୋଟ୍ଟା ଦେଇଥିଲି, କିନ୍ତୁ ପଞ୍ଚାୟତ ଭୋଟ୍ଟା ଫାଷ୍ଟ ଥିଲା ମୋର। ଏବେ ଦେଇ ଦେଇକି ଆସିଲି, ଖୁସି ଲାଗୁଛି ଫାଷ୍ଟ ଦେଲି।